ଇଂରାଜୀ ନବବର୍ଷ 2026ରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ମୋ ଅନୁଭୂତିରୁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆଉ ଏଇ କଥାଟା ହେଲା, ପାଠପଢ଼ାକୁ 20 ଆଉ ଖେଳକୁ 2। ବାକ୍ୟଟି ଶୁଣି ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ, କ'ଣ କହିବାକୁ ଚାହୁଁଛି ମୁଁ। ହଁ, ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ଆଜିକାଲିର ପିଲାମାନେ 2 ବର୍ଷ, 2.5 ବର୍ଷ ହେଲେ ଆମେ ତାଙ୍କୁ ପ୍ଲେ ସ୍କୁଲରେ ଛାଡ଼ୁଛେ ଆଉ କହୁଛେ ଯେ ପିଲାଟା ଯାଇ ଖେଳୁ, ଅନ୍ୟମାନଙ୍କ ସାଙ୍ଗେ ମିଶୁ ଆଉ କିଛି ସମୟ ଘରର ବାହାରେ ବିତେଇ ଆସୁ। ଯେତେବେଳେ ସେ 2 ବର୍ଷ କି 2.5 ବର୍ଷ ହୁଏ, ତାପରେ ସେ ନର୍ସରୀ ପଢ଼େ, LKG ପଢ଼େ, UKG ପଢ଼େ। ଏମିତି ପଢ଼ି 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 ଦଶମ ପଢ଼ିଲା ବେଳକୁ ସେ ପ୍ରାୟ ପାଠପଢ଼ା 12ରୁ 13 ବର୍ଷ ସାରି ଦେଇଥାଏ। ତାପରେ ତା'ର ଆରମ୍ଭ ହୁଏ, +2 ପଢ଼ିବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବ, ତାପରେ ପ୍ରଫେସନାଲ୍ କୋର୍ସ କରିବ, ତାପରେ କ୍ୟାରିୟର ପାଇଁ ଚିନ୍ତା କରିବ। ଆଉ ସେଇ କ୍ୟାରିୟର ସମୟରେ ଯାହା ତା'ର ଅପ୍ସ ଆଣ୍ଡ ଡାଉନ୍ସ ଥିବ, ପ୍ରତ୍ୟେକ ବାପା ମା ଆଉ ଘରର ପ୍ରତ୍ୟେକ ମେମ୍ବର ତା ପାଇଁ ଲାଗି ପଡ଼ିଥିବେ। ହଁ କି ନାହିଁ କୁହନ୍ତୁ? ପିଲା ଯେତେବେଳେ ସ୍କୁଲରୁ ଘରକୁ ଆସିବ, ମା ପଚାରିବ, "ଆଜି ହୋମୱାର୍କ କ'ଣ ଅଛି?" ବାପା ପଚାରିବେ ଅଫିସରୁ ଆସି କି ହୋମୱାର୍କ ସାରି ଦେଇଛୁ? ଆଉ ଅଜା, ଆଈ, ଘରର ଜେଜେବାପା, ଜେଜେମା ସମସ୍ତେ କହିବେ, "ପାଠପଢ଼ା ସାରି ଟିଭି ଦେଖିବୁ, ପାଠ ନ ସରିଲେ ଟିଭି ଦେଖିପାରିବୁ ନାହିଁ।" ଏଇଟା ହେଉଛି ଆମ ପାଠପଢ଼ା ଘରର ପ୍ରତ୍ୟେକ ପିଲାମାନଙ୍କର ଜୀବନଶୈଳୀ। ଆଉ ସେଇ ଭିତରେ ସେମାନେ କେତେବେଳେ ଯେ ସେଇ 60 ନମ୍ବର ରଖିବା ପାଇଁ ଷ୍ଟ୍ରଗଲ୍ କରିଥାନ୍ତି, କେତେବେଳେ 70 ନମ୍ବର, କେତେବେଳେ 80, କେତେବେଳେ ସେଇ 80କୁ ନେଇ ନେଇ ଆମେ 90 ଯାକେ ଯାଉ। ଆଉ ତାପରେ ଘରର ପ୍ରତ୍ୟେକ ମେମ୍ବର ସହ ଟିଚର, ଟ୍ୟୁସନ୍ ଟିଚର ସମସ୍ତେ ଲାଗି ପଡ଼ନ୍ତି ପିଲାର କେମିତି ତା'ର ଭବିଷ୍ୟତ ହେବ। ଆଉ ସେଇ ଭବିଷ୍ୟତ ପାଇଁ ନିଶ୍ଚୟ ଭାବେ ଆମକୁ 20 ବର୍ଷ ବିତେଇବାକୁ ପଡ଼େ। ଏଇ 20 ବର୍ଷ ଭିତରେ କେବେ ଆମେ ବାପା ମା ହିସାବରେ ତା'ର ସ୍କୁଲ ବନ୍ଦ କରିଦେଇଛେ କି, ତା'ର ଟ୍ୟୁସନ୍ ବନ୍ଦ କରିଦେଉଛେ କି? ନା। ଆହୁରି ନମ୍ବର କମ୍ ରହିଲେ ତାକୁ ବିଭିନ୍ନ ପ୍ରକାର ଜାଗାରେ ପାଠ ପଢ଼େଇ କେମିତି ସେ ନମ୍ବରଟି ଅଧିକା ରହିବ, କେମିତି ସେ ଏଣ୍ଟ୍ରାନ୍ସରେ ଭଲ ରେଜଲ୍ଟ କରିବ, ସେଇ ପାଇଁ ଆମେ ପ୍ରାୟ ସମସ୍ତେ ଲାଗିପଡ଼ୁ। ତେଣୁକରି ଭାବନ୍ତୁ, ଏଇଠି ଆମେ 20 ବର୍ଷ ଦେଇଦେଲେ ନା? ଆଉ ଗୋଟେ କଥା କହୁଛି। ଆଜିକାଲି ଯେମିତି ଆପଣମାନେ ଜାଣିଛନ୍ତି, ଖେଳ କିଛି ପିଲା ବହୁତ ଖୁସିରେ ଖେଳିବା ପାଇଁ ଚାହୁଁଛନ୍ତି ଆଉ ଛୋଟବେଳୁ ଆଗ୍ରହ ବି କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ସେଇ ପିଲାକୁ ଖେଳିବା ପାଇଁ ଛାଡ଼ୁ, ସେତେବେଳେ କହୁ, 4ଟାରୁ 6ଟା ଟିକେ ଯାଇ ଖେଳି ଆସୁ। ପାଖରେ କେଉଁଠି ଯଦି କିଛି କୋଚିଂ ଅଛି, ବ୍ୟାଡ଼ମିଣ୍ଟନ ହଉ, ଟେନିସ୍ ହଉ, ଫୁଟବଲ୍ ହଉ, ଯାହା ବି ହଉ, ଆମକୁ ଇଚ୍ଛା ହୁଏ ସେ ଟିକେ ଯାଇ ବାହାରେ ଖେଳି ଆସୁ, ଫିଟନେସ୍ ରହିବ। ଆଉ ସେଇ ଫିଟନେସ୍ ଭିତରେ କେତେବେଳେ ବର୍ଷେ 2 ବର୍ଷ ହେଇଯିବ। ଆଉ ସେ ବର୍ଷେ 2 ବର୍ଷରେ ପିଲାର ନିଜର ଇଣ୍ଟରେଷ୍ଟ, ଇଚ୍ଛା ବଢ଼ିଯିବ ଆଉ ତା ଭିତରୁ ଗୋଟିଏ ଖେଳାଳି ବାହାରିବା ପାଇଁ ତିଆରି ହେବ। ଆଉ ସେଇ ଖେଳାଳି ବାହାରେ ତିଆରି ହେବା ସମୟରେ ଆମର ଯାହା ପାଖରେ ସେ କୋଚିଂ ନେଉଥିବ, ପ୍ରଥମତଃ କନଫର୍ମେସନ୍ ସେଇ କୋଚ୍ ଜଣକ ଦେବେ ଯେ ପିଲାର ଖେଳ ଭଲ ହେଉଛି ମ୍ୟାଡ଼ାମ୍, ପିଲାର ଖେଳ ଭଲ ଅଛି ସାର୍, ତାକୁ ଟିକେ ଆଉ ଅଧିକା ଖେଳାନ୍ତୁ। ଆଉ କେଉଁ କେଉଁ ପିଲାମାନଙ୍କୁ କୁହା ହୁଏ ଯେ ବଡ଼ ହେଲେ ଇଣ୍ଡିଆ ଖେଳିବ ଯାହା ହେଲେ ବି। ଯେତେବେଳେ ଏଇସବୁ କଥା ଆସେ, ସେତେବେଳେ ପିଲା ଖେଳ ଆରମ୍ଭ କରିସାରିଥାଏ। ବର୍ଷେ 2 ବର୍ଷ ଫିଟନେସ୍ ହଉ, ରିକ୍ରିଏସନ୍ ହଉ, ତା ପାଇଁ ଖେଳ ଚାଲିଥାଏ ତା'ର। ଆଉ ଏଇ ରିକ୍ରିଏସନ୍ ଭିତରେ ଆମକୁ ଲାଗେ ଯେ ଏଇ ପିଲାଟି ଖେଳାଳି ହେବ। ପ୍ରଥମ ବର୍ଷେ 2 ବର୍ଷ ଯେତେବେଳେ ତିଆରି ହେବାକୁ ଯେତେବେଳେ ଆରମ୍ଭ କରେ, ସେତେବେଳେ ଭାରି ଖୁସି ଲାଗେ। ନୂଆ ନୂଆ ଆମେମାନେ ଦେଖୁଥାଉ, ପିଲାଟି ପରିଶ୍ରମ କରୁଛି, ପିଲାଟି ଏକ୍ସରସାଇଜ କରୁଛି ଆଉ ପିଲାଟି ଖୁସି ହେଇ ଘରକୁ ଫେରୁଛି। କେବେ ଖେଳାଳିର ଘରକୁ ଫେରିବାଟା ଆପଣ ଦେଖିବେ, ଯଦି ପିଲାକୁ ଭଲ ଲାଗେ ଖେଳ, ତାହେଲେ ତା'ର ସ୍କିନ୍ରେ ଗୋଟେ ପ୍ରକାର ଗ୍ଲେଜ୍ ଆସେ। ସେଇଠୁ ଜଣାପଡ଼େ ଯେ ଖେଳ ତାକୁ କେତେ ଭଲ ଲାଗେ। 2 ବର୍ଷ ଚାଲିଯାଏ ଜାଣିବା ପାଇଁ ଯେ ଆମେ ସେଇ ପିଲାଟି ଖେଳାଳି ହେବ। ଆଉ ତା ଭିତରେ 2 ବର୍ଷ ପରେ ଯେଉଁ ଖେଳ ସେ ଖେଳୁଥାଏ, ସେଇ ଖେଳରେ ଗୋଟେ ଟୁର୍ଣ୍ଣାମେଣ୍ଟ ଯିବାକୁ ପଡ଼େ ତାକୁ। ଆଉ ସେ ଟୁର୍ଣ୍ଣାମେଣ୍ଟରେ ସିଏ କମ୍ପିଟିସନ୍କୁ ଆସେ। କମ୍ପିଟିସନ୍କୁ ପ୍ରଥମ ଥର ଆସିବା ପାଇଁ ତାକୁ 2 ବର୍ଷ ପ୍ରାୟତଃ ରିକ୍ରିଏସନ୍ରେ ଥାଏ ସେ। ଯେତେବେଳେ 2 ବର୍ଷ, ଯେମିତି ଆପଣଙ୍କର ପ୍ଲେ ଗ୍ରୁପ୍, ନର୍ସରୀ, ସେମିତି ପିଲାର ଖେଳ ଛୋଟବେଳେ 2 ବର୍ଷ। 2 ବର୍ଷ ପରେ ଯେତେବେଳେ ସେ ଟୁର୍ଣ୍ଣାମେଣ୍ଟ ଖେଳିବା ଆରମ୍ଭ କରେ, ଛୋଟ ବୟସରେ ଦେଖନ୍ତୁ, 11 ବର୍ଷ, 12 ବର୍ଷରେ ଯେତେବେଳେ ସେ ଖେଳ ଆରମ୍ଭ କରେ, ସେତେବେଳେ ଖେଳରେ ବହୁତ କମ୍ପିଟିସନ୍ ନଥାଏ। ଆଉ ସେ ସେଇଠି ଗୋଟେ ସେମିଫାଇନାଲିଷ୍ଟ ହଉ, ଫାଇନାଲିଷ୍ଟ ହଉ କି ରନର୍ ଅପ୍ କି ଚାମ୍ପିଅନ୍ ହଉ, ଗୋଟେ ଟ୍ରଫି ନେଇ ଆସେ। ଆଉ ସେଇ ଟ୍ରଫି ବାପା ମାଆଙ୍କୁ ଯେ କେତେ ଖୁସି ଦିଏ, ତାକୁ ଯେ କେତେ ଖୁସି ଦିଏ, ସେଇ ପ୍ରଥମ ଟ୍ରଫିର ଅନୁଭୂତି ହିଁ କହିପାରିବ। ସେଇଟା ସମସ୍ତଙ୍କୁ କୁହାଯାଇପାରିବ ନାହିଁ, କେବଳ ଅନୁଭବ କରିହେବ। ଏଇ ଭିତରେ ଧୀରେ ଧୀରେ ପିଲା କମ୍ପିଟିସନ୍କୁ ପଶେ। ଆଉ କମ୍ପିଟିସନ୍କୁ ଯେତେବେଳେ ଅଧିକା ପଶେ, ପ୍ରଥମେ ସେ ଜିଲ୍ଲା ସ୍ତରରେ ଖେଳିବ, ତାପରେ ରାଜ୍ୟ ସ୍ତରରେ ଖେଳିବ। ଆଉ ଯେତେବେଳେ ସେ ଜାତୀୟ ସ୍ତରରେ ଖେଳିବ, ସେତେବେଳେ ସାରା ଦେଶର ପିଲାମାନଙ୍କ ସାଙ୍ଗେ ସେ କମ୍ପିଟିସନ୍ କରିବ। ଆଉ ସିଏ ଯେତେବେଳେ କମ୍ପିଟିସନ୍ କରେ, ମୁଁ କାହିଁକି କହିଲି, ସେଇ କମ୍ପିଟିସନ୍ଟା ଏକଦମ ତା'ର। ସିଏ 7ରୁ 8 ଘଣ୍ଟା ଦିନସାରା ପରିଶ୍ରମ କରିଛି, ବର୍ଷ ବର୍ଷ ହେଲା ପରିଶ୍ରମ କରୁଛି। ଆଉ ତାପରେ ତା କୋଚ୍ମାନଙ୍କୁ ନେଇ ସେ ଖେଳିବାକୁ ଯାଉଛି। ସେଇ କମ୍ପିଟିସନ୍ ତାଙ୍କର, ତା'ର, ସେ ପିଲାର ନିଜର ଆଉ ତାଙ୍କ କୋଚ୍ର। କୋଚ୍ ଯିଏ ହାତ ଧରି ତାକୁ ଶିଖେଇଥାନ୍ତି ଗୁରୁ ହିସାବରେ, ତାଙ୍କର କିଛି ଦରକାର ନଥାଏ। କେବଳ ଦରକାର ଥାଏ ଯେ ପିଲାଟି ଭଲରେ ଖୁସିରେ ଖେଳିକି ଆସୁ। ଆଉ ଯଦି ଜିତିକି ଆସିଲା, ତାହେଲେ ନିଶ୍ଚୟ ଭାବେ କୋଚ୍ ଜଣକ ଖୁସି ହୁଅନ୍ତି, କିନ୍ତୁ ଏତେ ଯେ ନୁହେଁ ଖୁସିରେ ଆତ୍ମହରା ହେଇଯାଆନ୍ତି। ଖୁସିରେ ଆତ୍ମହରା ହେବା କେବଳ ବାପା ମାଆଙ୍କ ପାଖରେ ଥାଏ। ଆଉ ସେଇ ସମାନ ବାପା ମା ଯେତେବେଳେ ପିଲାକୁ ଧୀରେ ଧୀରେ ଆଗକୁ ଆଗକୁ, ବଡ଼ ବଡ଼, ଅଧିକା ଅଧିକା କମ୍ପିଟିସନ୍କୁ ଯାଏ, ସେତେବେଳେ ଯଦି ଆମର, ଆମ ବାପା ମାଆଙ୍କର ଏକ୍ସପେକ୍ଟେସନ୍ ହିସାବରେ ରେଜଲ୍ଟ ନ ଆଣେ, ତାହେଲେ ଆମେ ଭାବୁ ଖେଳ ଛାଡ଼ିଦେବା। ପ୍ରତ୍ୟେକ ଥର ଯଦି କିଛି ବି ଛୋଟ ବଡ଼ ଅସୁବିଧା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ପିଲାଟି କିଛି ଭୁଲ କରେ, ଖେଳାଳିଟି କିଛି ଦୁଷ୍ଟ ହୁଏ, କେତେବେଳେ ହାରିଯାଏ, କେତେବେଳେ ବାରମ୍ବାର ହାରେ, ଆଉ ଆମେ ସେଇ ସମୟରେ ତାକୁ ଏହା କହୁ ଯେ ତା ଖେଳ ବନ୍ଦ କରିଦିଅ। ଆଉ ଖେଳ ବନ୍ଦ କରିଦେବା ସମୟରେ ଆମେ କେବେ କେବଳ ନିଜକୁ କହୁନୁ, ସେ ପିଲାକୁ ବି କହୁ, ସେଇ ଖେଳାଳିକୁ କହୁ, ଯିଏ ସକାଳ 4:30ରେ ଉଠି ତା'ର ବେଗ୍ ପତ୍ର ଧରି, ତା'ର କିଟ୍ ବ୍ୟାଗ୍ଟି ଧରି, ତା ଟିଫିନ୍ ବକ୍ସଟି ଧରି ଏକାଡେମୀକୁ ଯାଇଥାଏ। ଆଉ ଖାଲି ଖେଳ ନୁହେଁ, ତା ପାଖରେ ସେ ସମାନ ପାଠ ପଢ଼ାର ପ୍ରେସର ଥାଏ, ଯାହା ଗୋଟେ ଖାଲି ପାଠ ପଢ଼ୁଆ ପିଲା ପାଖେ ଥାଏ। ତାକୁ ବି ପରୀକ୍ଷା ଦେବାକୁ ପଡ଼େ। ଏଇଠି ପାଠ ପଢ଼ୁଆ ପିଲାଟି 20 ବର୍ଷ ଯାକ କେବଳ ତା'ର ପାଠ ପାଇଁ ପରୀକ୍ଷା ଦିଏ। ଆଉ ଏଇଠି ଖେଳାଳି ତା'ର ଖେଳ ପାଖରେ କମ୍ପିଟିସନ୍, ସିଏ ଗୋଟେ ପରୀକ୍ଷା ଦିଏ ଆଉ ସ୍କୁଲରେ ବି ପରୀକ୍ଷା ଦିଏ। ଆଉ ଆମେ ବାପା ମା' ବହୁତ ବ୍ୟସ୍ତ ହେଇଯାଉ ଯେ 2 ବର୍ଷ ହେଲାଣି କୋଚିଂ ଗଲାଣି କି 4 ବର୍ଷ ହେଲାଣି କୋଚିଂ ଗଲାଣି, ଆଉ ଏତେ ସବୁ ଖେଳ କମ୍ପିଟିସନ୍ ଯାଉଛି, ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ସମୟ ଦିଆହେଉଛି, ରେଜଲ୍ଟ କ'ଣ? ପରଫର୍ମାନ୍ସ କାହିଁ? ଆଉ ଆମେ ସେଇ ଯେଉଁ ପରଫର୍ମାନ୍ସ, ମୁଁ ଏଇଠି କହୁଛି ଯେ ଯଦି ଆପଣ, ଆମେମାନେ ବାପା ମା' ହିସାବରେ ପିଲାଟିକୁ ପାଠ ପଢ଼ାଇଲା ବେଳେ 20 ବର୍ଷ ଧୈର୍ଯ୍ୟର ସହ ଅପେକ୍ଷା କରିଥାଉ ପିଲାଟି ଡାକ୍ତର, ଇଞ୍ଜିନିୟର ଆଉ ଆଇଆଇଟିଆନ୍ ହେବ ବୋଲି, ସେଇ ସମାନ ବାପା ମା' ଖେଳାଳି ତିଆରି କଲାବେଳେ କ'ଣ ପାଇଁ 2 ବର୍ଷ, 4 ବର୍ଷରେ ଏତେ ଅଧୈର୍ଯ୍ୟ ହେଇଯାଆନ୍ତି ଆଉ ବାରମ୍ବାର ପିଲାକୁ ଖେଳ ବନ୍ଦ କରିବାକୁ କୁହନ୍ତି। ଆଉ ଏଇଠି ଗୋଟିଏ କଥା ମୁଁ ନିଜ ଅନୁଭୂତିରୁ କହୁଛି, ଆପଣ ଯେତେ ପାଟି କରନ୍ତୁ, ଯେତେ ଗାଳି ଦିଅନ୍ତୁ, ଯେତେ ବନ୍ଦ କରିବା ପାଇଁ ଖେଳାଳିର ଖେଳ ଚେଷ୍ଟା କରନ୍ତୁ, ଖେଳାଳି ସତରେ ଯିଏ ଖେଳାଳି ହେବାକୁ ଥିବ ସେ ଅଟକିବ ନାହିଁ। ସେ ତା'ର ଆପଣ ଯେତେ ଯାହା କହିଥିଲେ ପଳେଇଯିବ। ଏଇଥିପାଇଁ ମୋର ପ୍ରତ୍ୟେକ ଖେଳାଳିର ବାପା ମାଆଙ୍କୁ ଏତିକି ଅନୁରୋଧ ଯେ ଯଦି ଆପଣଙ୍କ ପିଲା ଖେଳାଳି ଖେଳରେ ଇଚ୍ଛା ରଖୁଛି, ଖେଳାଳି ହେବାକୁ ଚାହୁଁଛି, ତାହେଲେ ତାକୁ ପ୍ରତ୍ୟେକ ଷ୍ଟେପ୍ରେ ତା'ର ହାରିବା ଜିତିବା ପ୍ରତ୍ୟେକ ଷ୍ଟେପ୍ରେ ତାକୁ ସପୋର୍ଟ କରନ୍ତୁ, ତାକୁ ମୋଟିଭେଟ୍ କରନ୍ତୁ। ସେଇ ସମାନ 20 ବର୍ଷ ଯଦି ଆପଣ ପାଠକୁ ଦେଇଛନ୍ତି, ଆକୁ କେବଳ 8 ବର୍ଷ, 5 ବର୍ଷରୁ 8 ବର୍ଷ ଦେଇକି ଦେଖନ୍ତୁ, ଆଉ ସେଇ ଖେଳାଳି ଦିନେ ଆପଣଙ୍କୁ ଚାମ୍ପିଅନ୍ ହିଁ ଦେଖେଇବ। ମନେ ପଡ଼ୁଛି ମୋର ଜଣେ କୋଚ୍ଙ୍କ କଥା। ମୁଁ ଯେତେବେଳେ ତାଙ୍କୁ ପଚାରେ କି ସାର୍ ସିଏ ଖେଳାଳି ହେବ, ସାର୍ ମୋତେ କହନ୍ତି ଖେଳାଳି ତ ସେ ହେଇଯାଇଛି ମ୍ୟାଡ଼ାମ୍, ଏବେ ଚାମ୍ପିଅନ୍ ହେବା ବାକି ଅଛି। ତେଣୁକରି ସେ ଚାମ୍ପିଅନ୍ ସେତିକି ବେଳେ ହେବ ଯେତେବେଳେ ତା'ର ଗୋଟେ ହାତ କୋଚ୍ ଧରିଥିବେ ଆଉ ଆଉ ଗୋଟେ ହାତ ଆପଣ। ସେଇ ବାପା ମାଆଙ୍କୁ, ଖେଳାଳିମାନଙ୍କର ସେଇ ବାପା ମାଆଙ୍କୁ ମୋର ବିନମ୍ର ଅନୁରୋଧ ଆଜି ନୂଆବର୍ଷରେ ଯେ ଯଦି ପିଲା ଆପଣଙ୍କର ଖେଳାଳି ହେବାକୁ ଚାହୁଁଛି, ତାକୁ 20 ବର୍ଷ ନଦେଲେ ନାହିଁ, 8 ବର୍ଷ ଦିଅନ୍ତୁ, ଦେଖିବେ କ'ଣ ହେଉଛି। ନହେଲେ ସେଇ ଖେଳାଳିଟି ଜୀବନରେ କେବେ ହାରିଯିବନି। ସିଏ ସବୁବେଳେ ସବୁ ଜାଗାରେ ନିଜ ପରିଶ୍ରମରେ ଠିଆ ହେବ। ଆଜି ନୂଆବର୍ଷରେ ଆପଣମାନଙ୍କ ସାଙ୍ଗେ ଏତିକି। ନମସ୍କାର।